तारा जे चोरो भले छिड़ा हुआ है ना मम्मी दे सेठ बस चेयर रे येड मुंगा डांडू तो सियार डाउन ना गया पोसा पेट हिया पिला था दुकान ना रखेगा और बरम बुझिया पहुंची दी यार कौन नाटक अछि मु खबरा मत मु जाई पारिनी जे दिन रे 7-8 बुझिया पड़े सेडी कोड़ी भंजनगर जिया अछि रे कम है ଭିଲନ ନହେଲେ ନାହିଁ ଯେ ତା ଭଉଣୀ ମା ବିଆ ପିଲାଣି କୁମରେ ପୁରା ଜିଏଲ କଲା ମଦନ ଗୌଡ଼ କହୁଛି ମୁଁ ଭିଲନ ନହେଲେ କରି ମଦନ ଗୌଡ଼ हां ମୋର ଇଆର ହାତ ଭାଙ୍ଗି ଯାଇଛି हां ହଁ ମାନେ ଇଏ କିଏ ଲୋକ ରେ ଆକୁ ଧରିକି ଯିଏ କହୁଛି ମଦନ ଗୌଡ଼ हां କୁମର ଖୁଣ୍ଟିଆ ମୁଁ ନାହିଁ କହୁଛି ମୁଁ ତାକୁ ନେଇଛୁ ତ ଜୀବନ ଖାଇଦେବି ସେଇଟା ଏକା ପେଣ୍ଡଲା ପଡ଼ା ଭଣିଆ ପିଲାଣୁ ବାଡ଼େ ବିଆ କଥା हां ଯିଏ ଗୋଟେ ନଙ୍ଗାଡ଼ି ବାଡ଼ିଲା ବାଇଦା ନଙ୍ଗାଡ଼ି ବାଡ଼େବି ପଡ଼ୁକୁଣ୍ଡା ଗାଣ୍ଠିରେ ମାରିକି ତ ଭଉଣୀ ମା ଯିଏ ପିଲାଣୁ ए को थरे जु ମୁଁ ହେଲିକପ୍ଟରରେ ଯିବି ଏଇଠୁ ଯିବି ସେଇଠି କିଁ ଚଢିଅ ଗୋଡ ତ ଭାଙ୍ଗି ମୋ ଗୋଡ଼ କେମିତି ମୁଁ ଚଢ଼ି ପଡ଼ି को थरे जु को थरे ହେଲିକପ୍ଟରରେ ଯିବି ହଁ। ଏଇଠୁ ଭଞ୍ଜନଗର ଯିବି ଦି ହାତ ଧରି ଗଗ ଭଣେ ପେଲି ଦେଇକି ଏକାଥରେ ବନ୍ଧୁକୁ ବନ୍ଦ କର ହେଇଲାଣି